ଦେଖନ୍ତୁ, ମୁଁ ବିନା ପିଆଜରେ ଆଜି ମସଲା ପ୍ରସ୍ତୁତ କରିଛି। ରସୁଣ ଅଦା କିନ୍ତୁ ଦେଇଛି। ଦେଖନ୍ତୁ, ଏପଟେ ମାନେ ଅଧା ରସୁଣ, ମାନେ 12ରୁ 13 ଖୋଲା, ମାନେ ଛୋଟ ଛୋଟ ପିସ୍ର ରସୁଣ, ଗୋଟେ ଛୋଟ ପିସ୍ ଅଦା, 2ଟା ଟମାଟୋ, ଟିକେ ଜିରା ଆଉ 3ଟା କଞ୍ଚା ଲଙ୍କାକୁ ମୁଁ ବାଟିକିରି ଗୋଟେ ଛୋଟ ପେଷ୍ଟ ତିଆରି କରିଛି, ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଛି। ଆଉ ପିଆଜ ଆଜି ମୁଁ ପକେଇନି। ଦେଖନ୍ତୁ, ମୁଁ ବିନା ପିଆଜରେ କେମିତି ଆଜି ମୋ ସୋୟାବିନ୍ ଆଉ ଆଳୁର କଷାଟା ତିଆରି କରୁଛି। ଆଳୁକୁ ଦେଖନ୍ତୁ, ଛୋଟ ଛୋଟ ଆଳୁ, ମୁଁ ତାକୁ ଭଲ ଭାବରେ ହାତରେ ଟିକେ ଏମିତି ମ୍ୟାସ୍ କରିଦେଇଛି, ଯାହାଫଳରେ କି ତରକାରୀର ଗ୍ରେଭିଟା ମୋର ଟିକେ ବହଳିଆ ହେବ ଆଉ ବହୁତ ଟେଷ୍ଟ ଲାଗିବ। ଏପଟେ ଦେଖନ୍ତୁ, ମୁଁ ସୋୟାବିନ୍କୁ ଅଲରେଡ଼ି ଭାଜିକି ରଖିଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ପ୍ରଣାଳୀଟା ମୁଁ କେମିତି କରିବି। ଦେଖନ୍ତୁ, ମୁଁ ସ୍ପୁନ୍ ମାନେ ନେଇଗଲି, 2 ସ୍ପୁନ୍ ଅଏଲ୍ ନେଇଗଲି। ପ୍ରଥମେ ସେଥିରେ ମୁଁ ଛୋଟ ଚାମଚରେ ଆଗ ହଳଦୀ ପକାଇବି। କାହିଁକି ହଳଦୀ ପକାଇବି ନା, ଯେହେତୁ ମୁହଁକୁ ଛିଟକିବନି ମୁଁ ମସଲାଟା ପକାଇଲା ବେଳକୁ। ଡାଇରେକ୍ଟ ପକାଇଲେ ତ ମସଲାଟା ଛିଟକିବ। ତାପରେ ଦେଖନ୍ତୁ, ମୁଁ ବାଟିଥିବା ମସଲାଟାକୁ ଢାଳିଦେଲି। ତାପରେ ଆମେ ଏହାକୁ ଭଲ ଭାବରେ ଟିକେ ମିଶାଇଦେବା। ଏବଂ ସେଥିରେ ମୁଁ କ'ଣ କ'ଣ ମସଲା ଗୁଣ୍ଡ ୟୁଜ୍ କରିବି ନା, ଗୋଟେ ଚାମଚ, ଦେଖନ୍ତୁ, ଛୋଟ ଚାମଚରେ ଧନିଆ ଗୁଣ୍ଡ। ମୁଁ ଯେହେତୁ 3ଟା କଞ୍ଚା ଲଙ୍କା ପକାଇଛି, ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକାଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆଉ ମୁଁ ଦେଖନ୍ତୁ, ଭାରତ ମସଲାର ଚିକେନ୍ ମସଲାଟା ପକାଉଛି 2 ଚାମଚ। ଟେଷ୍ଟ ଲାଗିବ ଆଉ ଫ୍ଲେଭର୍ ମଧ୍ୟ ବଢ଼ିଆ ଆସିବ। ମୁଁ ଏହି ସମୟରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଆମର ଯେତିକି ଲୁଣ ଆବଶ୍ୟକ ଆମେ ପକାଇଦେଲେ। ତାପରେ ମସଲାଟାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା, ସବୁ ମସଲା ଗୁଣ୍ଡ ଆଉ ମସଲାଟାକୁ। ତାପରେ ଆମେ ଏହାକୁ ଲିଡ୍ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। ଦେଖନ୍ତୁ, ମସଲାଟା ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ଆଉ ଆମେ ଏତିକି ପାଣି ଥିବ, ଆମେ ଏହି ସମୟରେ ପକାଇବା ସୋୟାଟାକୁ, କାରଣ ସୋୟାବିନ୍କୁ ପକାଇବା, କାରଣ ଆ ଭିତରେ ବି ସୋୟାଟା ବି ପାଣିଟା ଟିକେ ଅବଜର୍ଭ କରିବ, ଯାହାଫଳରେ କି ଟେଷ୍ଟି ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଆମେ ଏହାକୁ, ଦେଖନ୍ତୁ, ମୁଁ ସିମ୍ କରିଦେଲି। ପୁରା ଲୋ ଫ୍ଲେମ୍ରେ ଆମେ ଏହାକୁ କଷିବା 2ରୁ 3 ମିନିଟ୍ ପାଇଁ, ଯେମିତି ଆ ଭିତରେ ମସଲାଟା ଭଲ ଭାବରେ ପଶିଯିବ ସୋୟାବିନ୍ରେ। ଆଉ ପଶିଗଲେ ମସଲାଟା ହିଁ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖିଲେ କେମିତି ଦିଶୁଛି? ତାପରେ ଆମେ ଏହାକୁ କଭର୍ କରିଦେବା। ଦେଖନ୍ତୁ, ସୋୟାବିନ୍ଟା ଭଲ ଭାବରେ କଷି ହୋଇଗଲା, ପୁରା ତେଲ ଛାଡ଼ି ଆସିଲାଣି। ତ ଆମେ ଏହି ସମୟରେ 1 ଗ୍ଲାସ୍ ୱାଟର୍, ଗୋଟେ ଗ୍ଲାସ୍ ପାଣି ମୁଁ ରଖିଛି, ଦେଇଦେବା, ଯେମିତି ରୁଟିରେ ଖାଇ ହେଲା ଭଳିଆ। ତ ଆମେ ଏମିତି ତା'ର ଗ୍ରେଭିଟା ଏହିଭଳି ଭାବରେ ରହିବ। ପାଣି ଗୁଡ଼ାକ ସୋୟାବିନ୍ କିଛି କିଛି ଅବଜର୍ଭ କରିଯିବ, ଟିକେ ଡ୍ରାଏ ଡ୍ରାଏ ରହିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଏହିଭଳି ଭାବରେ ପ୍ରସ୍ତୁତ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ରହୁଛି, ନମସ୍କାର। ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି ହୋଇଗଲା। ଆପଣ ଚାହିଁଲେ ଭାତରେ କିମ୍ବା ରୁଟିରେ ଖାଇପାରିବେ। ଏତିକି ଗ୍ରେଭି ମୁଁ ରଖିବି ଏବଂ ଲାଷ୍ଟରେ ଟିକେ ଗରମ ମସଲା ଏମିତି ଛିଞ୍ଚିଦେବା, ଯାହାଫଳରେ କିରି ଆମର ତରକାରୀର ଟେଷ୍ଟଟା ଆହୁରି ଦୁଇଗୁଣା ହେଇଯିବ। ଆପଣମାନେ ଏମିତି ବନାନ୍ତୁ ଏବଂ ଖାଆନ୍ତୁ।